ଆପଣଙ୍କ ଦିଲ୍ଲୀ ଓଡ଼ିଶା ମାଟିର ବାସ୍ନା। ବର୍ତ୍ତମାନ ସମୟରେ ଏକ ଦୁଃଖଦ ଖବର ସାମ୍ନାକୁ ଆସିଛି। ସମ୍ବଲପୁରୀ ଅଭିନେତ୍ରୀ ରୁକ୍ସାନା ବାନୁଙ୍କ ମୃତ୍ୟୁ ଘଟଣାରେ ଟ୍ୱିଷ୍ଟ। ମୃତ୍ୟୁ ପୂର୍ବରୁ ଭିଡ଼ିଓ ସୋସିଆଲ ମିଡ଼ିଆରେ ପୋଷ୍ଟ କଲେ ରୁକ୍ସାନାଙ୍କ ମା। ଝିଅର ମୃତ୍ୟୁ ପାଇଁ ସିଙ୍ଗର ରୁକ୍ସାନାଙ୍କୁ ଦାୟୀ କଲେ ପରିବାର। ରୁକ୍ସାନା ତାଙ୍କ ଝିଅକୁ 2 ମାସ ଧରି ନିର୍ଯାତନା ଦେଇ ଆସୁଥିଲେ ରୁକ୍ସାନାଙ୍କ ମା ସୋସିଆଲ ମିଡ଼ିଆରେ କହିଛନ୍ତି। ରୁକ୍ସାନାଙ୍କ ସୋସିଆଲ ମିଡ଼ିଆ ଇନଷ୍ଟାଗ୍ରାମ ହ୍ୟାଣ୍ଡେଲରେ ଭିଡ଼ିଓଟି ପୋଷ୍ଟ କରାଯାଇଛି। ରୁକ୍ସାନାଙ୍କ ମା ଅଭିଯୋଗ ଅନୁଯାୟୀ ବରଗଡ଼ରେ ସୁଟ୍ ହୋଇଥିବା ସମ୍ବଲପୁରିଆ ଫୁଲ୍ ଗୀତରେ ରୁକ୍ସାନା ଅଭିନୟ କରିବା ପରେ ବିବାଦ ଆରମ୍ଭ ହୋଇଥିଲା। ଏପରିକି ଏହି ଗୀତରେ ଅଭିନୟ ପରେ ରୁକ୍ସାନାଙ୍କୁ ଅନ୍ୟ ସମସ୍ତ ପ୍ରଡକ୍ସନରୁ ଜାଣିବାକୁ ବାଦ ଦିଆଯାଇଥିଲା। ସମ୍ବଲପୁରରେ ଆୟୋଜିତ କାର୍ଯ୍ୟକ୍ରମରେ ମନୋଜ ମିଶ୍ରଙ୍କ ସହ ରୁକ୍ସାନା ଯୋଗଦେବା ଘଟଣା ପରେ ରୁକ୍ସାନା ତାଙ୍କ ନିର୍ଯାତନା ଦେବା ଆରମ୍ଭ କରିଥିଲେ। ସୁଟିଂ ପରେ ରୁକ୍ସାନା ଅସୁସ୍ଥ ହୋଇ ମେଡ଼ିକାଲରେ ଭର୍ତ୍ତି ହୋଇଥିଲେ। ସେଠାରେ ଷଡ଼ଯନ୍ତ୍ର ହୋଇଥିବା ସେ ଅଭିଯୋଗ କରିଛନ୍ତି। ପ୍ରକାଶ ଥାଉ କି 15 ଦିନ ତଳେ ବଲାଙ୍ଗୀରରେ ସୁଟିଂ ବେଳେ ରୁକ୍ସାନା ବାନୁ ଅସୁସ୍ଥ ହୋଇପଡ଼ିଥିଲେ। ଗତ 27 ଅଗଷ୍ଟରେ ତାଙ୍କୁ ପ୍ରଥମେ ଭବାନୀପାଟଣା ବଲାଙ୍ଗୀର ଭୀମବୋଇ ମେଡ଼ିକାଲ କଲେଜ ଓ ପରେ ବରଗଡ଼ରେ ଏକ ଘରୋଇ ମେଡ଼ିକାଲରେ ଚିକିତ୍ସା କରାଯାଇଥିଲା। ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ଭୁବନେଶ୍ୱରର ଏମ୍ସରେ ଭର୍ତ୍ତି କରାଯାଇଥିଲା। ଗତକାଲି ରାତିରେ ଚିକିତ୍ସାଧୀନ ଅବସ୍ଥାରେ ରୁକ୍ସାନାଙ୍କର ମୃତ୍ୟୁ ହୋଇଛି। ମୃତ୍ୟୁର କାରଣ ସ୍କ୍ରାପ୍ ଟାଇପ୍ସ ବୋଲି କୁହାଯାଇଛି।